Hello everyone, welcome or welcome back to a new fresh vlog. ତ ଆଜି ହେଉଛି ଖୁଦୁରୁକୁଣୀ ଓଷା। ଯେମିତିକି ଖୁଦୁରୁକୁଣୀ ଓଷାର ଆଜି ଫାର୍ଷ୍ଟ ପାଳି। ଆକ୍ଚୁଆଲି ଏଇ ଖୁଦୁରୁକୁଣୀ ଓଷାଟା ମାନେ କିଛି କିଛି ଜାଗାରେ ଅଲଗା ଅଲଗା ଦିନରେ ଷ୍ଟାର୍ଟ ହୁଏ। ମାନେ କି ଯେମିତିକି କିଛି ଜଣ ପୂର୍ଣ୍ଣିମାକୁ କାଉଣ୍ଟ କରନ୍ତି, ମାନେ ପୂର୍ଣ୍ଣିମା ଯେବେ ଥାଏ ତାର ପର ସଣ୍ଡେରେ କରନ୍ତି। ଆଉ କିଛି ଜଣ କ'ଣ କରନ୍ତି ନା ସଂକ୍ରାନ୍ତିକୁ ଦେଖନ୍ତି। ତ ଯେବେ ସଂକ୍ରାନ୍ତି ପଡ଼େ, ତ ତାର ପରେ ଯେଉଁ ବି ସଣ୍ଡେ ଆସେ, ତ ସେଇଟାକୁ ସେମାନେ ଫାର୍ଷ୍ଟ ପାଳି ଭାବେ କାଉଣ୍ଟ କରନ୍ତି। ତ ମୁଁ ଆକ୍ଚୁଆଲି ଫାର୍ଷ୍ଟରୁ ପୂର୍ଣ୍ଣିମାକୁ ହିଁ ଧରିକି ଚାଲେ। ତ ଯେହେତୁ କାଲି ଗହ୍ମା ପୂର୍ଣ୍ଣିମା ଥିଲା, ତ ଗହ୍ମା ପୂର୍ଣ୍ଣିମା ପରେ ଆଜି ହେଉଛି ଫାର୍ଷ୍ଟ ସଣ୍ଡେ। ତ ସେଥିପାଇଁ ଆଜି ଖୁଦୁରୁକୁଣୀର ମୁଁ ଫାର୍ଷ୍ଟ ପାଳି କରିବି। ତ ଆଜିର ବ୍ଲଗ୍ଟା ହିଁ ଟୋଟାଲି ଏଇ ଖୁଦୁରୁକୁଣୀ ଓଷା ଉପରେ ହିଁ ଅଛି କି ମୁଁ କେମିତି କ'ଣ ଆଜି ପୂଜା ପାଇଁ ପ୍ରିପାରେସନ୍ କରୁଛି, କେମିତି ଫୁଲ ଗୁନ୍ଥାଗୁନ୍ଥି ହେବ, ମାଆଙ୍କୁ କେମିତି ସଜେଇବି, କେମିତି ଭୋଗରାଗ କରାହେବ, ପୁରା ଅଲ୍ ମାନେ ସବୁ ପ୍ରୋସେସ୍ ହିଁ ଏଇଥିରେ ଆଜି ମୁଁ ସେୟାର କରିବି ଆପଣଙ୍କ ସହିତ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜି ଦିନ ସାରା କ'ଣ କ'ଣ ଜାଗାରେ ଆକ୍ଚୁଆଲି ମୁଁ ପୂଜା କରିବି। ତ ଏଇ ଯେଉଁ ଟେବୁଲଟା ଅଛି, ଏଇଠି ମା ବସିବେ। ତ ମୁଁ ଏଇଭଳିଆ କିଛି କଲରଫୁଲ୍ ଜିଙ୍କ ଆଉ କଲରଫୁଲ୍ ପେପର୍ ଆଣିଛି, ଯେଉଁଟାକି ମୁଁ ଏଇ ଟେବୁଲଟା ପୁରା ଡେକୋରେଟ୍ କରିବି। ଆଉ ତ ଦେଖନ୍ତୁ ଆଗକୁ ଆଗକୁ ମୁଁ କେମିତି ଡେକୋରେସନ୍ କରୁଛି। ସଜେଇଲା ପରେ କେମିତି ଦେଖାଯାଉଛି। ଏବେ ମାଆଙ୍କୁ ଆଣି ତାଙ୍କ ଆସ୍ଥାନ ଉପରେ ରଖିଦିଆଗଲା। ଆପଣ ଜାଣିଥିବେ, ମାଆଙ୍କ ସହିତ ତାଙ୍କର ଗୋଟେ ଛୋଟ ପୁଅଟେ ବି ପୂଜା ପାଏ। ତ ଏଇଠି ମୁଁ ତାଙ୍କର ଛୋଟ ପୁଅଟାକୁ ମାଆଙ୍କ ପାଖରେ ରଖିଦେଇଛି। ଆପଣ ଦେଖନ୍ତୁ, ସେ କେତେ ସୁନ୍ଦର ଦେଖାଯାଉଛି। ଏଇଠି ଫୁଲମାଳ କରିବା ପାଇଁ ମୁଁ ଗେଣ୍ଡୁ ଫୁଲ ଆଉ ଟଗର ଫୁଲ ରଖିଛି। ତ ଏବେ ସେଇଥିରେ ମୁଁ ମାଳ ତିଆରି କରିବି ମାଆଙ୍କ ପାଇଁ। ଏଇ ଟଗର ଫୁଲଟା ଆକ୍ଚୁଆଲି ଆମ ବାଡ଼ିରେ ଗଛ ହେଇଛି ଆଉ ଏଇ ଗେଣ୍ଡୁ ଫୁଲ ଗୁଡ଼ାକ କିଣା ହେଇକି ଆସିଥିଲା। ଏ ସବୁ ଗେଣ୍ଡୁ ଫୁଲ କିଣା ହେଇକି ଆସିଥିଲା। ମୁଁ ଏଇ ଫୁଲର ଏଇ ଡେମ୍ଫ ଗୁଡ଼ାକ ସବୁ ଛଡ଼େଇ ଦେଉଛି, କାହିଁକି ନା ଛଡ଼େଇ ଦେଲେ ନା ଇଜି ହେବ ମାଳ କରିବା ପାଇଁ। ତ ମାର ସବୁ ଏ ଡେମ୍ଫ ଗୁଡ଼ାକ ସବୁ ଛଡ଼େଇ ଦେଉଛି। ତାପରେ ମମି ଆସିକି ସେ ଫୁଲ ଗୁଡ଼ାକ ଗୁନ୍ଥି ଦେଉଥିଲା, କାହିଁକି ନା ତାକୁ ବହୁତ ଭଲ ଫୁଲମାଳ ଗୁନ୍ଥି ଆସେ। ହେଇଯାଇଛି। ମୋତେ ତ ଆକ୍ଚୁଆଲି ଏତେ ଭଲ ମାଳ ଆସେନି, ତ ମମି କରିଦେଲେ। ଏଇଠି ମାଳ କରିଦେଇଛି। ଆଜି ଯେହେତୁ ଖୁଦୁରୁକୁଣୀ ଓଷା ଅଛି, ସେଇଥିପାଇଁ କି ଘରେ ଆଜି ଆମର ପୁରୀ ଛଣା ହେଉଥିଲା ଆଉ ଡାଲମା ବି ହେଇଥିଲା, ଯେଉଁଟାକି ମମି ଆଗୁଆ କରିକି ରଖିଦେଇଥିଲେ। ବାସ୍, ଏବେ ଖାଲି ପୁରୀ ଛଣା ହେଉଥିଲା। ଦେନ୍ ସେଦିନ ଆମେ ଲଞ୍ଚରେ ସମସ୍ତେ ପୁରୀ ଆଉ ଡାଲମା ଖାଇଥିଲୁ। ଏଠି ଆପଣ ଦେଖିପାରୁଥିବେ, ଏଇଟା ହ୍ୱାଇଟ୍ ମାର୍ବଲ ପଡ଼ିଛି ବୋଲି ଆକ୍ଚୁଆଲି ଚିତାଟା ଏତେ ଭଲସେ ଜଣାପଡ଼ୁନି। ତ ସେଥିପାଇଁ ମୁଁ ଡିସାଇଡ଼୍ କଲି କି ଏମିତି ଯେଉଁ ଗୁଣ୍ଡ ଫୁଲ, ଏଇ ଫୁଲରେ ହିଁ କିଛିଟା ସଜେଇ ଦେବି ବୋଲି। ଗୁଣ୍ଡ ଫୁଲ ଗୁଡ଼ିକ ନେଇ ମୁଁ ଠାକୁରଙ୍କ ପାଖେ ସଜେଇ ଦେଇଥିଲି। ତାପରେ କଳସ ବସିବା ପାଇଁ ମୁଁ କିଛି ଅରୁଆ ଚାଉଳ ନେଇଥିଲି। ସେ ଅରୁଆ ଚାଉଳ ରଖି ସାରିଲା ପରେ ମୁଁ ତା ଚାରିପଟେ ସେ ଗୁଣ୍ଡ କରି ରଖିଥିବା ଫୁଲକୁ ଦେଇ ସଜେଇ ଦେଇଥିଲି। ଫୁଲ ସଜେଇ ସାରିବା ପରେ ଗୋଟେ ନଅଟି ପତ୍ର ଥିବା ଆମ୍ବ ଡାଳ ଆଣି କଳସ ଉପରେ ଥୋଇ କଳସଟିକୁ ମୁଁ ସଜାଇ ରଖିଥିବା ସେଇ ଫୁଲ ଜାଗାରେ ବସେଇ ଦେଇଥିଲି। ତାପରେ କଳସକୁ ପୂଜା କରିବା ପାଇଁ ମୁଁ ସେଥିରେ କିଛି ଚନ୍ଦନ ଲଗେଇ ଦେଇଥିଲି। କଳସ ବସେଇ ସାରିବା ପରେ ମୁଁ ମାଆଙ୍କ ମୁହଁଟିକୁ ଖୋଲି ଦେଇଥିଲି। ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଥିଲା ମୋ ମାଆଙ୍କର ମୁହଁ। ତାପରେ ମାଆଙ୍କୁ ଆଉ ମାଆଙ୍କ ପାଖରେ ବସିଥିବା ସବୁ ନଡ଼ିଆ ଗୁଡ଼ିକୁ ମୁଁ ସିନ୍ଦୁର ଓ ଚନ୍ଦନ ଦେଇ ଦେଇଥିଲି। ଏବେ ସକାଳୁ ଗୁନ୍ଥା ହେଇଥିବା ସେ ଫୁଲମାଳକୁ ମୋ ମାଆଙ୍କୁ ପିନ୍ଧାଇ ଦେଲି। ସବୁ ପ୍ରକାର ଫୁଲ ସଜେଇ ସାରିବା ପରେ ଆମେମାନେ ଧୂପ, ଦୀପ, ଝୁଣା ଲଗେଇ ମାଆଙ୍କ ପାଖରେ ବହି ପଢ଼ା ଆରମ୍ଭ କରିଥିଲୁ। ମତେ କୃଷ୍ଣ ବାଣୀ ଶୁଣି ହସି ବୋଲନ୍ତି ଠାକୁରାଣୀ, ସେ ତ ହୋଇ କିସ କଲା, କେ ମଧ୍ୟ ହୋଇ ନ ରହିଲା ଏ ମଧ୍ୟେ କେତେ। ବହି ପଢ଼ା ସରିଲା ପରେ ଆମେ ଏଠି ଭୋଗ ପାଇଁ ପ୍ରସ୍ତୁତି କରିଥିଲୁ। ଆମେ ଭୋଗ ପାଇଁ ବିଭିନ୍ନ ପ୍ରକାର ଫଳ, ଖଇ, ଉଖୁଡ଼ା, ଲଡ଼ୁ ଏସବୁକୁ ଚକଟି ମାଆଙ୍କ ପାଖରେ ଭୋଗ ଲଗେଇଥିଲୁ। ସବୁ ଶେଷରେ ଆମେ ମାଆଙ୍କ ପାଦରେ ପୁଷ୍ପାଞ୍ଜଳି ଅର୍ପଣ କରି, ନମସ୍କାର କରି ଭୋଗ ପାଇଥିଲୁ। So that's it for the video. ଆଜି ପାଇଁ ଏତିକି ଥିଲା। ତ ଆପଣଙ୍କୁ ମୋ ବ୍ଲଗ୍ଟା କେମିତି ଲାଗିଲା, ମୋତେ ସିଓର କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ବ୍ଲଗ୍ଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।